ପେଟ ପାଇଁ ଆଉ ରାସ୍ତାକୁ ଓହ୍ଲାଇବେନି କିନର। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜେ ହେଲେ ସ୍ୱାବଲମ୍ବୀ। ନଗରପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିଆରି କଲେ ପକ୍କା ରାସ୍ତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦରେ ଅନେକ କିନ୍ନର ରହି ପେଟ ପାଇଁ ରାଜରାସ୍ତାକୁ ଓହ୍ଲାଇ ହାତ ପତାଉଛନ୍ତି। ଜଳେଶ୍ୱର ନଗରପାଳ ଏହାକୁ ଲକ୍ଷ୍ୟ ରଖି ସେମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରାଇବା ସହିତ ସ୍ୱାବଲମ୍ବୀ ହୋଇ ନିଜ ଗୋଡ଼ରେ ନିଜେ ଠିଆ କରାଇବାର ଲକ୍ଷ୍ୟ ରଖି ମୁକ୍ତା ଯୋଜନାରେ ପକ୍କା ରାସ୍ତା ନିର୍ମାଣ ପାଇଁ 1,60,000 ଟଙ୍କା ପ୍ରଦାନ କରିଥିଲେ। ଜଳେଶ୍ୱର ପୌର ପରିଷଦ ଅଧୀନସ୍ଥ 1 ନମ୍ବର ୱାର୍ଡରେ କିନ୍ନରମାନଙ୍କ ଦ୍ୱାରା ଏହି ରାସ୍ତା ନିର୍ମାଣ କରିଥିଲେ, ଯାହାକୁ ଆଜି ଜଳେଶ୍ୱର ନଗରପାଳ ପ୍ରଦୀପ ପ୍ରଧାନ ଫିତା କାଟି ଉଦ୍ଘାଟନ କରିଥିଲେ ଏବଂ ଆଗାମୀ ଦିନରେ କିନ୍ନରମାନଙ୍କୁ ମଳ ଉପଚାର କେନ୍ଦ୍ରରେ ନିୟୋଜିତ କରିବେ ବୋଲି କହିଛନ୍ତି। କିନ୍ନରମାନେ ମୁକ୍ତା ଯୋଜନାରେ କାମ ପାଇ ସ୍ୱାବଲମ୍ବୀ ହେବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବାରୁ ଗର୍ବିତ ହେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ନଗରପାଳଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ସମୟରେ ପୌର ପରିଷଦ ଅଧିକାରୀ ଅଜୟ ମହାପାତ୍ର, ୱାର୍ଡ କାଉନସିଲର ଉପସ୍ଥିତ ରହିଥିଲେ। ପ୍ରଦୀପ କୁମାର ପ୍ରଧାନ, ଜଳେଶ୍ୱର ପୌରପାଳିକାର ଅଧ୍ୟକ୍ଷ। ଇଏ ଜଳେଶ୍ୱର ପୌରପାଳିକା ତରଫରୁ ଇଏ ହେଲା ଆମର ପ୍ରଥମ ପ୍ରୟାସ। ଯେଉଁ ଟ୍ରାନ୍ସଜେଣ୍ଡର ଗ୍ରୁପ ଅଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମେ ଏଇଭଳି ଏକ ପ୍ରୟାସ କରିଥିଲୁ। ଏ ପ୍ରୋତ୍ସାହନ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରୁ ଆମେ ପାଇଛୁ। ସହରର ସମସ୍ତ ବର୍ଗର ଲୋକ ଆମ ପାଇଁ ସମାନ ଅଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ମୁଖ୍ୟ ସ୍ରୋତକୁ ଆଣି ସେମାନେ କେମିତି ନିଜର ରୋଜଗାର ନିଜେ ବଢ଼େଇ ପାରିବେ, ଉପାର୍ଜନକ୍ଷମ ହେଇପାରିବେ, ସେଥିପାଇଁ ଇଏ ଏକ ଆମର ନିଆରା ପ୍ରୟାସ। ଇଏ 1,60,000 ଟଙ୍କାର କାର୍ଯ୍ୟ ଥିଲା, ଇଏ ସେମାନଙ୍କର ଏଇ ପ୍ରଥମ କାମ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛୁ। ଏଠି ଯେଉଁ ରାଣୀ ଦିଦି ଅଛନ୍ତି ତାଙ୍କୁ ବି ଆମେ କହିଛୁ ଯେ ଆପଣମାନେ ବିଭିନ୍ନ ୱାର୍ଡ଼ରେ ଏହିସବୁ କାମ ଯାଇ କରନ୍ତୁ। ତାହାଦ୍ୱାରା ଲାଭ କ'ଣ ହେବ ନା ସେମାନଙ୍କର ମଧ୍ୟ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ ଏବଂ ସେମାନେ ନିଜକୁ ଅବହେଳିତ ବୋଲି ମଣିବେ ନାହିଁ। ସହରର ସମସ୍ତ କାର୍ଯ୍ୟକ୍ରମରେ ସମସ୍ତଙ୍କ ମଣିଷଙ୍କ ଭଳି ସେମାନଙ୍କର ମଧ୍ୟ ସମାନ ସୁବିଧା ସୁଯୋଗ ରହିଛି, ସେଥିପାଇଁ ଆମେ ଚେଷ୍ଟିତ ହେବା। ୟା ବାଦ ଆମର ଯେଉଁ ଗୋଟେ ଦେଖିବେ ନ୍ୟାସନାଲ୍ ହାଇୱେ ଉପରେ ଯେଉଁ ମଳ ଉପଚାର କେନ୍ଦ୍ର ରହିଛି, ସେ ମଳ ଉପଚାର କେନ୍ଦ୍ରରେ ମଧ୍ୟ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପାଇଁ ଆମେ ସେମାନଙ୍କୁ ମଧ୍ୟ ଅନୁରୋଧ କରିଛୁ। ସେମାନଙ୍କ ବାବଦରେ ମଧ୍ୟ ଆମେ ଚିନ୍ତା କରୁଛୁ। ଯଦି ସେମାନେ ସହମତ ହୁଅନ୍ତି ତାହେଲେ ସେ ମଳ ଉପଚାର କେନ୍ଦ୍ର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ସେମାନେ ନେଲେ ଆମେ ଖୁସି ହେବୁ ଏବଂ ଧୀରେ ଧୀରେ ସହରର ସମସ୍ତ କାର୍ଯ୍ୟକ୍ରମରେ ସେମାନଙ୍କର ସମଭାଗିତା ସହଭାଗିତା ଆମେ ଚାହୁଁଛୁ। ଜଳେଶ୍ୱର ଚନ୍ଦନ କୁମାର ଚେନ୍ନାଙ୍କ ରିପୋର୍ଟ, ସକାଳ ଖବର।